जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। जगत जननी श्री श्री बर्मा, परम पूज्यपाद श्री श्री बर्दा, परम पूज्यपाद आचार्य देव, समस्त राष्ट्र चरण मोर कोटि कोटि प्रणाम। आजिकार ये जो पूरा अनलाइन सत्संग बरेण्य पुरोटा सद नवीन भाई अन्न जो कर्मी भाई मैंने या सहित युक्त अच्छा जो गुरु भाई माँ मैंने आज निजर संसार कर्म को छाड़ अपेक्षारत श्री श्री ठाकुर अमीय कथा शुणी ए जीवन में किसी पाठ संग्रह करने जीवन को सरस सुंदर करने आनंदमय करने आज परम पिता अतुल चरण से समस्त मंगल पाई कामना करुच्ची। आज जो मैंने भोग नवेदन करमर महेन्द्र भाई और आउ जन भाई जो मैंने ठाकुर के उद्देश्य भोग नवेदन करम पिता चरण से मत मंगल कामना कै प्रभु से मानकर मनस्कामना पूर्ण करंतु से माने आहुरी इष्टप्राण हो उठंतु। आज परम पिता को चरण दे से प्रार्थना जना मो सत्संग प्राय प्रतिनियत प्रतिदिन ठाकुर कथा कही चलती बर्तमान अनलाइन सत्संग छड़ा आउ तो किसी उपाय ना तेना खाली कहवा यार भितर दे आम मान को से इष्ट संग कर गुरु भाई मान माँ मान समस्त शब्द मध्यम संघ लाभ जो प्रचेषा आज जो भाई मैंने कर प्रचेषा सार्थक एवं आम भी परम पिता जयगान परम पिता गुण कीर्तन शुणी आम जीवन धन्य कर सुजोग लाभ कर छोट बयस मात्र दस वर्ष बयस श्री श्री ठाकुर को प्रथम दर्शन करी से गोटे अचानक भाव जाते कलिकतार रोली कलिकतार रेड क्रॉस सोसाइटी गोटे संस्था अच्छी प्रत वर्ष विभिन्न स्कूल पिला मध्य देश पिला आठ रु बार वर्ष भितर बयस सीमा पुह झी मिसिकी नहींकि विभिन्न जगह दर्शन जगह बुलाक जाती समर भेकेशन आजा खरा दिन छुट्टी दशहरा छुट्टी बेले पंदर दिन सब स्कूल पाकि डेढ़ सौ पिला मात्र संग्रह करते कलिकतारे लक्ष लक्ष स्कूल पिला अच्छी ताकि डेढ़ सौ पिला भितर से समस्ते हेडमास्टर थ्रु रे दरखास्त पकाती परम पिता अशेष कृपा जे मो से वर्ष उन्नीस बावन मसीह मो सिलेक्शन हो गली से वर्ष कैंप है मधुपुर बैद्यनाथ धाम देवघर पंदर दिन थी एवं से प्रथम बेसी दिन रही मधुपुर देवघर सत्संग आश्रम गली से देखिली आम से छोट पा दस वर्ष बयस आम कि जाणी नु सत्संग कौन ठाकुर अनुकूल चंद्र के सब विषय भी कि ज्ञान नाला कि आमको समस्त को नहीं गले आम शिक्षक मान सार ठाकुर आश्रम देखापी जिते आश्रम जा देखिली बर्तमान जमी आश्रम देखु एत बिल्डिंग एत घर से नाला खूब फाका था एमती कि श्री श्री ठाकुर जो जो जगह बर्तमान आम गले ठाकुर दर्शन करू ठाकुर पार्लर से जगह नाला से जगह टा भी फाका था तार टिके आग को जाए मान का श्री श्री बड़दा जो बर्तमान बसवार बड़दा जगह जो जगह आउ गोटे घर था सेईटी ठाकुर अवस्थान करते जाओ आम पिला सब लाइन कर नहीं गले आम शिक्षक मैंने जैकि ठाकुर रूम सामने प्राय ठाकुर पाखु यही हाथे दी हाथ दूर हम आम समस्ते मुंडिया मारिकी प्रणाम करूँ प्रणाम करते सामने आसी ठिया देखी आश्चर्य ये विशाल का चेहरा ये सुंदर सुठाम गठन ये छल छल आखि मैंने ये रूप मो जीवन में कभी देखी नी मु प्रथम प्रणाम करी बेसी समय तो प्रणाम कर ठिया हे कब नहीं खाली प्रणाम कला बेल को देखिली हाथ टी ठाकुर उठी जाते पिला प्रणाम कर सब ठाकुर सागे प्रति नमस्कार जनाऊँ मन भितर गोटे भक्ति है आम छोट पा कि आम को सी अस्वीकार करूना आम से प्रणाम को ग्रहण कर हलईकी से प्रति नमस्कार जनाऊँ
ତାପରେ ସାମ୍ନାରେ ବସି ସମୟ ଠିଆ ହେଇପାରିଲେନି, ସାଇଡ୍ରେ ଯାଇକି ଠିଆ ହେଇକି ତାଙ୍କୁ ଦେଖୁଛୁ। କି ଅପୂର୍ବ ରୂପ, କି ବିଶାଳ ଗାୟ ଚେହେରା, କି ବିରାଟ ଛାତି, ବିରାଟ ମୋଟା ମୋଟା ହାତ, ଲମ୍ବା ଲମ୍ବା ହାତ, ବିରାଟ ବଡ ମୁଣ୍ଡ, ଆଉ କାନ କେତେ ବିରାଟ କାନ, ଆଖି ବଡ ବଡ ଆଖି ତା ଦେହରେ ଏମିତି ଚାହି ରହିଛନ୍ତି। ସେ ଆଖିର ଗୋଟେ କେମିତି ଗୋଟେ ଦିବ୍ୟ ଶକ୍ତି ଯେମିତି ରହିଛି, ସମସ୍ତେ ଯେମିତି ସମ୍ମାନ କରୁଛି, ଦେଖିକି ମୁଗ୍ଧ ହେଇଗଲି। ଆଉ ଦେହର ରଙ୍ଗ ପୁରା ତକ ତକ ହେଇଗଲି, ଏତେ ବିଶାଳକାୟ ଚେହେରା, ଏତେ ସୁନ୍ଦର ରଙ୍ଗ, ଏତେ ଅପୂର୍ବ ରୂପ ମୁଁ ମୋ ଜୀବନରେ କେବେ ତା ପୂର୍ବରୁ ଦେଖିନଥିଲି। ସେଠି ପାଖରେ ଥିବା ଜଣଙ୍କୁ ପଚାରିଲି, କହିଲେ ଆଙ୍କ ନାଁ କଣ, କହିଲେ ଠାକୁର ଅନୁକୂଳ ଚନ୍ଦ୍ର। ସେଠି ମୁଁ ଭାବିଲି ଏଟା ସେତେବେଳେ ବିହାର ରାଜ୍ୟ ଥିଲା, ବିହାର ରାଜ୍ୟ, ଆଉ ଏ ନିଶ୍ଚୟ କି ମାରୱାଡ଼ି ଲୋକ ହେଇଥିବ। ମୁଁ ସେତିକିବେଳେ ସେତିକି ଚିନ୍ତା କରିଥିଲି, କିନ୍ତୁ ତାଙ୍କର ସେଇ ବିଶାଳକାୟ ଚେହେରା, ସେ ଅପୂର୍ବ ଦେହର ରଙ୍ଗ, ସେ ଅପୂର୍ବ ତାଙ୍କର ଚାହାଣୀ, ସେ ପର୍ଯ୍ୟନ୍ତ ମୋ ସ୍ମୃତିରେ ରହିଯାଇଛି। ପରବର୍ତ୍ତୀ ସମୟରେ ମୁଁ କଟକରେ ଆସି ରହିଲି 1962-63 ମସିହାରେ, ଯେତେବେଳେ 1966 ମସିହାରେ କଟକରେ ନୂଆ ନୂଆ ସତ୍ସଙ୍ଗର କାମ ସବୁ ଚାଲିଛି, ବିଭିନ୍ନ ଜାଗାରେ ସତ୍ସଙ୍ଗ ହେଉଛି। ସେଠି କେତେଟା ସତ୍ସଙ୍ଗ ଯୋଗଦାନ କଲା ପରେ ମୁଁ ସେଠୁ ସତ୍ମନ୍ତ୍ରରେ ଦୀକ୍ଷା ଗ୍ରହଣ କଲି। ମୋ ପୂର୍ବରୁ ମୋ ବାବା ମା, ମୋ ଭାଇ ଭଉଣୀ, ଆମ ପରିବାର ସମସ୍ତେ ସତ୍ମନ୍ତ୍ରରେ ଦୀକ୍ଷା ଗ୍ରହଣ କରିଥିଲେ। ମୁଁ ବି ମୋ ସତ୍ୟକ ମୁଁ ବିବାହ ହେଇଛି, ସତ୍ୟକ ଦୀକ୍ଷା ଗ୍ରହଣ କରିଛି। ତାପରେ ଆମେ ବର୍ତ୍ତମାନ ଆମ ଚାରି ପୁରୁଷ ଆମେ ଠାକୁରଙ୍କୁ ଧରିକି ଚାଲିଛୁ। ମୋ ବାପା ମା ନେଇଥିଲେ, ମୁଁ ମୋ ସ୍ତ୍ରୀ ନେଇଛି, ମୋ ପୁଅ ବୋହୁ, ତାପରେ ମୋ ନାତିମାନେ, ଏମିତି ଚାରି ପୁରୁଷ ଧରି ଆମେ ସେ ଠାକୁରଙ୍କୁ ଧରିକି ଚାଲିଛୁ। ଯାହା ହଉ, ପରବର୍ତ୍ତୀ ସମୟରେ ଯେତେବେଳେ କଟକରେ ଗୋଟିଏ ଗୋଟିଏ ସତ୍ସଙ୍ଗ ହଉଥାଏ, ମୁଁ ଯାଇ ବିଭିନ୍ନ ଜାଗାରେ ଯୋଗଦାନ କରେ, ଠାକୁର କଥା ଶୁଣେ। ଦେଓଘରେ ବି ଅନେକ ରିତିକ ମାନେ ଆସନ୍ତି, ସଦ୍ୟ ନନିଦା, ହରପ୍ରସନ୍ନ ମଜୁମଦାର, ଏମିତି ଆହୁରି କେତେ ରିତିକ ମାନେ ସବୁ କଟକ ଆସୁଥିଲେ, ଠାକୁର କଥା କହୁଥିଲେ, ଶୁଣିଲେ ତ ଭଲ ଲାଗୁଥିଲା। ସେତେବେଳେ ଦିନେ ମନେ ହେଲା, ଯୋଉ ଠାକୁରଙ୍କୁ ମୁଁ 52 ମସିହାରେ ଦେଖିଛି, ତାଙ୍କୁ ଯାଇକି ଆଉ ଥରେ ଦେଖିବା ସେ ତାଙ୍କ ରୂପ କେମିତି। ସେଇଠି ନିଜେ ମାନେ କିଛି କାହାକୁ ନ କହିକି ଏମିତି ଦେଓଘରେ ଚାଲିଗଲି। ସେତେବେଳେ ଡାଇରେକ୍ଟ ଟ୍ରେନ୍ ନଥିଲା, ବିଭିନ୍ନ ଟ୍ରେନ୍ ବଦଳି ବଦଳେଇ 3-4 ଥର ଟ୍ରେନ୍ ଚେଞ୍ଜ କରି ରାତି ଅନିଦ୍ରା ବସିବାକୁ ସିଟ୍ ମିଳେନି, ଏମିତି ବହୁ କଷ୍ଟରେ ଯାଇକି ଦେଓଘରେ ଯାଇକି ପହଞ୍ଚି ଦେଓଘରେ ପହଞ୍ଚି ଯେତେବେଳେ ଘୋଡ଼ା ଗାଡ଼ିରୁ ଓହ୍ଲଉଛି, ଦେଖିଲେ ଆହୁରି ମୋ ଭଳିଆ ଆହୁରି କେତେ ଲୋକ ସବୁ ବ୍ୟାଗ୍ ଧରି ଯାଉଛନ୍ତି ଗେଟ୍ ଭିତରକୁ। ମୁଁ ବି ତାଙ୍କ ପଛପଟେ ଗଲି, ସମସ୍ତେ ଯାଇ ଗୋଟେ ଜାଗାରେ ବ୍ୟାଗ୍ ରଖିଦେଉଛନ୍ତି, ମୁଁ ସେଠି ବ୍ୟାଗ୍ ଥୋଇଦେଲି, ଧରିକି ତାଙ୍କ ପଛପଛ ଅନୁସରଣ କରି ଗଲି। ଶ୍ରୀ ଠାକୁର ସେତେବେଳେ ଏଇ ବର୍ତ୍ତମାନ ଯୋଉ ପାରିଲା, ବର୍ତ୍ତମାନ ଠାକୁରଙ୍କ ଯୋଉ ବର୍ତ୍ତମାନ ଆମେ ଗଲେ ଯୋଉଠି ଦର୍ଶନ କରୁ, ସେଇଟା ସେତେବେଳେ ଠାକୁର ସେଇଠି ଅବସ୍ଥାନ କରୁଥିଲେ, ସେଇଠି ଠାକୁର ବସିଛନ୍ତି, ଆଉ କେତେ ଲୋକ ସାମ୍ନାରେ ଠିଆ ହେଇଛନ୍ତି, କେତେଜଣ ବିଶିଷ୍ଟ ଲୋକ ସାମ୍ନାରେ ଠାକୁରଙ୍କ ରୁମ୍ ଭିତରେ ବସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ତାକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଆମେ ବାହାରେ ଠିଆ ହେଇଛୁ, ମନେ ମନେ ଭାବୁଛୁ ଠାକୁର ଯଦି ଟିକେ ମୁହଁ ଟେକିକି ଆମ ଆଡ଼କୁ ଟିକେ ଅନେଇ ଦିଅନ୍ତେ, ତାଙ୍କର ଆଖି ଟିକେ ଆମ ଉପରେ ପଡ଼ିଗଲେ ଆମ ଜୀବନ ଦଣ୍ଡ ହବ, ଏମିତି ମନେ ମନେ ଭାବୁଛି। ପ୍ରକୃତ ପରମ ଦୟାଳଙ୍କର ଅଶେଷ କୃପା ଯେ ତାଙ୍କର ସେ କଣ କଲେ, ତା ଆଖି ଏମିତି ମୁହଁକୁ ବୁଲେଇ ମୁହଁକୁ ଉଠେଇ ଦେଲେ, ମୁହଁକୁ ଉଠେଇକି ବା ପାଖରୁ ଆରମ୍ଭ କରି ଡାଣ ପାଖ ପର୍ଯ୍ୟନ୍ତ ଯେତେ ଲୋକ ସାମ୍ନାରେ ଠିଆ ହେଇଥିଲେ, ସମସ୍ତଙ୍କ ଆଡୁ କେମିତି ଆଖି ବୁଲେଇ ଦେଲେ, ପୁଣି ଆଉ ଥରେ ଆଖି ଫେରେଇ ଆଣିଲେ, ଫେରେଇ ଆଣିକି ସାମ୍ନାରେ ଥିବା ଲୋକ ସହରେ କଥାବାର୍ତ୍ତା ଆରମ୍ଭ କଲେ। ସେଇ ଯୋଉ 2 ଥର ଠାକୁରଙ୍କର ଆଖି ଏ ପାଖରୁ ସେପଟେ ବୁଲିଗଲା, ସେ ପାଖରୁ ପୁଣି ଏପଟକୁ ଫେରି ଆସିଲା, ତାରି ଭିତରେ ଦେଖିଲି 2-3 ଥର ଠାକୁରଙ୍କ ଆଖି ଯେତେବେଳେ ମୋ ଉପରେ ପଡ଼ିଲା, ଯେମିତି ମନେ ହେଲା ଯେମିତି ଗୋଟେ ଦେହରେ ଗୋଟେ ଶିହରଣ ଲାଗିଲା। ମୁଁ ଭାବିଲି ବୋଧେ ଭାବର ଆତିଶର୍ଯ୍ୟରେ ମୋର ବୋଧେ ଏମିତି ହେଉଛି। ପାଖରେ ଥିବା ଆଉ ଜଣଙ୍କୁ ପଚାରିଦେବି, ଭାଇ ଦର୍ଶନ ହେଲା, ବୋଲେ ଓ ଠାକୁରଙ୍କର ବଡ଼ ବଡ଼ ଉଜ୍ଜଳ ଆଖି ଯେତେବେଳେ ପଡ଼ିଲା ନା, ଦେହରେ ଯେମିତି ଇଲେକ୍ଟ୍ରିକ୍ ସକ୍ ଲାଗିଲା। ପ୍ରକୃତ ତାଙ୍କର ସେଇ କରୁଣାଘନ ଆଖି ଯାହା ଉପରେ ପଡ଼ିଛି ସେ ଧୂର୍ଣ୍ଣ ହେଇଛି, ଏବଂ ସେ ନିଶ୍ଚୟ ତା ଜୀବନରେ କିଛି ଅନୁଭୂତି ନିଶ୍ଚୟ ଅଛି। ପରବର୍ତ୍ତୀ ସମୟରେ ଶ୍ରୀ ଠାକୁରଙ୍କ ପାଖରେ ଅନେକ ଥର ଯାଇଛି, ପରିବାର ଆମର ପରିବାର ସାରା ପରିବାର ଆମେ ସମସ୍ତେ ଠାକୁରଙ୍କ ପାଖରେ ଯାଉଥିଲୁ। ମୋତେ ମୋର ବାପା ପ୍ରତି ବର୍ଷ ଡିସେମ୍ବର ମାସର ଏଇ 15 ତାରିଖ ପରେ 7-8 ଦିନ ଧରି ଆମ ପରିବାର ସମସ୍ତଙ୍କୁ ନେଇକି ଯାଆନ୍ତି ଠାକୁର ପାଖରେ। ଠାକୁର ପାଖରେ ଯାଇକି ଆମେ 5-7 ଦିନ ଖଣ୍ଡେ ରହୁ, ଠାକୁରଙ୍କ ପାଖରେ ବସୁ, ବାପାଙ୍କ ପାଖରେ ବସୁ,
ବଟ୍ଟାଧାରା ସମସ୍ତଙ୍କ ଯେତେ ମାନେ ପରିବାର ସମସ୍ତଙ୍କ ସାନ୍ନିଧ୍ୟ ଲାଭ କରୁ ଏମିତି ଭାବରେ ସେମିତି ସେତେବେଳେ ପ୍ରତି ବର୍ଷ ଆମେ ଯାଉଥିଲୁ। ସେତେବେଳେ କେତେ କେତେ ଅନୁଭୂତି ହଉଥିଲା ଯେତେବେଳେ ଠାକୁର ପାଖରେ ଗଲେ ଯେ ପ୍ରତି ଥର ନୂଆ ନୂଆ ଅନୁଭୂତି ନୂଆ ନୂଆ ଭାବ ନିଜ ଭିତରେ ଜାଗ୍ରତ ହଉଥିଲା। ତାର କେତେ ଗୁଡ଼ାଏ କେତେ ଘଟଣା ଅଛି ତା ଭିତରେ ଗୋଟେ ଦୁଇଟା କହିବି ସମୟ ସଂକ୍ଷେପ। ଆମେ ପରିବାର ଆମେ ସମସ୍ତେ ଯାଇଛୁ। ମୁଁ ସେତେବେଳେ ବିବାହ ହେଇଛି, ମୋ ସ୍ତ୍ରୀ ବି ସାଙ୍ଗରେ ଯାଇଛି, ମୋର ସେତେବେଳେ ଦୁଇ ମାସର ପୁଅ ପୁଅ ପୁଅକୁ ସାଙ୍ଗରେ ନେଇଯାଇଛି। ଫାଙ୍କା ସମୟରେ ଠାକୁରଙ୍କ ସାମ୍ନାରେ ବସିବାର ମାନେ ଅନୁମତି ମିଳିଲା। ମୋ ବାବା ମା ସବୁ ଆମେ ସବୁ ଭିତରକୁ ପଶିଲୁ, କିନ୍ତୁ ମୋ ସ୍ତ୍ରୀକୁ ସେଇ ଯୋଉ ଭଲେଣ୍ଟିୟର ମାନେ ଛାଡ଼ିଲେନି, କହିଲେ ମା ତୁମେ ଛୋଟ ପିଲା ନେଇ ଠାକୁରଙ୍କ ରୁମ୍କୁ ଯାଇପାରିବନି, ତୁମେ ସେଇ ପର୍ଦ୍ଦାଙ୍କର ଖଡ଼ରେ ଘର ବାରଣ୍ଡାରେ ସେଠି ବସ। ସେଠି ମୋ ସ୍ତ୍ରୀ ମନ ଦୁଃଖ କରି କହିଲା ଠାକୁରଙ୍କ ପାଖରେ କାହିଁକି ଆସିଲି, ଛୁଆକୁ ନେଇକି ଏତେ ଦୂରରେ ଯାଇକି ସେଠି ବସିଲା, ଠାକୁରଙ୍କୁ ଦେଖିପାରିଲା ନାହିଁ। ଆଉ ଆମେ ସମସ୍ତେ ଠାକୁରଙ୍କ ସାମ୍ନାରେ ବସିଲୁ। ଠାକୁର ମୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, କୋଉଠୁ ଆସିଛ, କଣ କର, ପିଲାମାନେ କଣ କରନ୍ତି, ସବୁ କେତେ କଥା ସବୁ ପଚରା ପଚରି ହେଲେ। ମୁଁ ଖାଲି ଚାହିଁ ରହିଛି, ଅବଶ୍ୟ ସେଇ ଯୋଉ ମୋର ଦଶ ବର୍ଷ ବୟସରେ ଯୋଉ ରୂପ ଦେଖିଥିଲି ସେତେବେଳେ ଠାକୁର ବୟବୃତ ହେଇଯାଇଛନ୍ତି, ତାଙ୍କୁ ଆଉ ସେଇ ରୂପ ନାହିଁ। ହେଲେ ବି ସେ ବିଶାଳକାୟ ଚେହେରା, ସେ ଯୋଉ ଆଖି, ସେ ଯୋଉ ଆମ ଆଡ଼କେ ଅନେଇ ରହିଛନ୍ତି, ସେ ମୁଁ ଖାଲି ଦେଖୁଛି ତାଙ୍କର ହାତ ଗୁଡା କି ଲମ୍ବା ଲମ୍ବା ହାତ, କି ବିରାଟ ମୁଣ୍ଡ, କି ବଡ ପେଟ। ସେଇ କଥା ସେ ପୂର୍ବ ସ୍ମୃତିକୁ ସହିତ ମିଶେଇକି ଦେଖୁଛି ବର୍ତ୍ତମାନ ଠାକୁରଙ୍କୁ କେମିତି ଦେଖିବାକୁ ହେଇଛି। ଏମିତି ଆମେ ବସି କଥାବାର୍ତ୍ତା ହଉଛୁ, ମୋ ସ୍ତ୍ରୀ ସିଆଡ଼େ ମନେ ମନେ ଭାବୁଛି ଯେ ଏଠି କାହିଁକି ଛୁଆକୁ ନେଇକି ଆସିଲି, ଏଠି ଠାକୁର ପାଖକୁ ଟିକେ ବସିପାରିଲେନି। ପରମ ଦୟାଲ ଯେ ଅନ୍ତର୍ଯ୍ୟମୀ ସେଦିନ ଅନୁଭବ କଲି। ହଠାତ୍ ଠାକୁର କଥାବାର୍ତ୍ତା ବନ୍ଦ କରି ମୋ ମାଆଙ୍କୁ କହିଲେ, କହିଲେ ଯା ଟିକେ ନାତିକୁ ଧରିବୁ, ଆଉ ବୋଉ ମୋ ପାଖକୁ ଆସିବନି। ସେଠୁ ମୋ ମା ସାଙ୍ଗେ ସାଙ୍ଗେ ଠିଆ ହେଲି। ସେଦିନ ମୁଁ ଭାବିଲି ଯେ ମୋ ବାପା ବି ଯଦି କହିଥାନ୍ତେ ଟିକେ ନାତିକୁ ଧରି ବସିବ, ଯାହା ବୋଉ ଆସିବ, ମୋ ମା ବୋଧେ ବାପାଙ୍କ କଥାକୁ ମାନିନଥାନ୍ତି, ଠାକୁରଙ୍କୁ ଛାଡ଼ି ଯାଇନଥାନ୍ତି। କିନ୍ତୁ ଠାକୁର ନିଜେ କହିଲେ, କହିଲେ ଯା ବୋଉ ମୋ ପାଖକୁ ଆସିବନି, ନାତିକୁ ଧରିବୁ ଯା। ମୋ ମା ଉଠିକି ଗଲେ, ନାତିକୁ ଧରିକି ସେଠି ବସିଲେ, ବୋଉକୁ କହିଲେ ଯା ଠାକୁର ଡାକୁଛନ୍ତି। ସେଠୁ ମୋ ସ୍ତ୍ରୀ ଆସିକି ଯେତେବେଳେ ମୁଣ୍ଡିଆଟେ ମାରି ପ୍ରଣାମ କଲେ, ପ୍ରଣାମ କଲା ପରେ ଠାକୁର ଆଡ଼କୁ ଯେମିତି ଚାହିଁଲା, ଠାକୁର ଯେମିତି ଗୋଟେ ମୂର୍ତ୍ତି ହସିଲେ। ସେ ହସ ଦେଖି ମନେ ହେଲା ଯେମିତି ଠାକୁର ମନେ ମନେ କହୁଛନ୍ତି, ଇରେ ଆସିଲୁ ତ, ମନ ଇଚ୍ଛା ପୂର୍ଣ୍ଣ ହେଲା ତ, ଇଏ ହେଉଛନ୍ତି ସେଇ ପ୍ରିୟ ପରମ ଯାହାଙ୍କ ପାଖରେ ଗଲେ ଏମିତି କେତେ ନୂଆ ନୂଆ ଅନୁଭୂତି ହଉଥିଲା। ଗୋଟେ ଅନୁଭୂତି କଥା କୁହେ, ଠାକୁର ଯେ ପ୍ରେମମୟ, ଠାକୁର ଯେ ଅନ୍ତର୍ଯ୍ୟାମୀ, ତାର କେତେ ଘଟଣା ସେତେବେଳେ ଆମେ ନିଜେ କେତେ ଅନୁଭବ କରିଛୁ। ଆମ ସାଙ୍ଗରେ କଟକର ସବୁଠୁ ପୁରୁଣା ରୀତି ସଦ୍ୟ କାଳୀପଦ ଭୌମିକ, ସେ ବର୍ତ୍ତମାନ ସ୍ୱର୍ଗତ, ସେ ଆମ ସାଙ୍ଗରେ ଯାଇଛନ୍ତି। କଟକରୁ ଗୋଟେ ବଟ ତରଭୁଜ ନେଇ ଯାଇଛନ୍ତି ଠାକୁର ପାଖରେ, ନିଜ ହାତରେ ଠାକୁରଙ୍କୁ ଦେବେ। ଠାକୁର ପାଖରେ କେହି କିଛି ନେଇଗଲେ ଠାକୁର ଭାରି ଖୁସି ହୁଅନ୍ତି। ଗୋଟେ ଗଛର ଲାଉ ନେଇଗଲେ ଠାକୁର ଦେଖି ଏତେ ଖୁସି ହେଇଯାଆନ୍ତି, ଯେମିତି ମନେ ହୁଏ ଯେ ଠାକୁର ଯେମିତି ଲାଉ ଆଗରୁ କେବେ ଦେଖିନାହାନ୍ତି। କିନ୍ତୁ ଠାକୁର କଣ ପାଇଁ ସେଇ ଭଲ ପାଇବା, ଠାକୁର ଠାକୁର ଦେଖନ୍ତି ଯେ ସେ ମୋତେ ଭଲ ପାଏ, ମୋ ପାଇଁ ଜିନିଷ ଆଣିଛି। କାଳିଦାସ ଗୋଟେ ବଡ ତରଭୁଜଟେ ଆଣିଛନ୍ତି, ପ୍ରାର୍ଥନା ପରେ ଭାବିଲେ ପ୍ରାର୍ଥନା ସରିଗଲା ପରେ ଭିଡ଼ କମିଗଲେ ଠାକୁର ପାଖ ଯାଇକି ନିଜ ହାତରେ ଦେବି। ସେଇଠୁ ସେ ତରଭୁଜଟାକୁ ଧରିକି ସେ ଆସୁଛନ୍ତି, ଭୋଗ ଘର ସାମ୍ନାରେ ଆସିଲା ବେଳକୁ ସେଠି ଦୁଇ ତିନି ଜଣ ଭଲେଣ୍ଟିଆ ଠିଆ ହେଇଦେଲେ। ସେମାନେ କହିଲେ, ଦାଦା ଏଇଟା ଆପଣ ସେଠିକି ନିଅନ୍ତୁନି, ଏଇଟା ଏଠି ରଖନ୍ତୁ, କହିଦେଇକି ତାଙ୍କ ହାତରୁ ନେଇକି ଭୋଗ ଘର ଭିତରେ ରଖିଦେଲେ। କାଳି ତାଙ୍କ ମନ ଦୁଃଖ ହେଇଗଲା, ବୋଲେ ମୁଁ ନିଜେ ନେଇକି ଠାକୁରଙ୍କୁ ଦେଖେଇଥାନ୍ତି, ଠାକୁର କେତେ ଖୁସି ହେଇଥାନ୍ତେ, ଏ ହାତରୁ ନେଇକି ରଖିଦେଲା। କାଳିଦା ଯାଇକି ଘର ରୁମ୍ ବାହାରୁ ଠାକୁରଙ୍କ ଗୋଟିଆଟେ ଭାଇ ପ୍ରଣାମ କରି ବାହାରିଗଲେ। ସେ ଆମ ସାଙ୍ଗରେ ସେଦିନ ଆଉ କଥାବାର୍ତ୍ତା କଲେନି। ମନ ଭିତରେ ଦୁଃଖ ଯେ ଠାକୁରଙ୍କ ତରଭୁଜଟା ଦେଖେଇଥାନ୍ତି, ତାକୁ ନିଜେ ଦେଖିଥାନ୍ତେ, ସେଟା ହେଇପାରିଲାନି। ଏଇ କଥା ମନ ଭିତରେ ତାଙ୍କ ଦୁଃଖ ନେଇକି ରହିଛନ୍ତି। ତା ପରଦିନ କାଳିଦା କଣ କଲେ ଯେ ଠାକୁର ପାଖରେ ଯେତେବେଳେ ଫାଙ୍କା ସମୟରେ ପ୍ରାର୍ଥନା ପତ୍ର ସରିଗଲା ପରେ ଭିଡ଼ କମିଗଲା, ଠାକୁର ପାଖରେ ବସିବାର ସୁଯୋଗ ହେଲା, ଭିତରକୁ ଅନୁମତି ମିଳିଲା। ଭିତରେ ଯାଇକି କାଳିଦା ବସିଛନ୍ତି, ମୁଁ ବି ପାଖରେ ବସିଛି, କାଳିଦା ମୁହଁ ତଳୁ କରି ବସିଛନ୍ତି, ଅଭିମାନ ଅଛି, କାଳି ଠାକୁରଙ୍କୁ ଦେଇପାରିନି, ମନ ଭିତରେ ସେଇ ଦୁଃଖ ରହିଛି। ଠାକୁର ହଠାତ୍ କହୁଛନ୍ତି କାଳିଦାକୁ, ସେଠି ଅନ୍ତର୍ଯ୍ୟମୀ ସେଠି ଜଣାପଡ଼ିଲା, ଠାକୁର କହୁଛନ୍ତି, କାଳି ତୁ କାଳି ତରମୁ ଜାଣିଛ, ଠାକୁର ହସି ହସି କହୁଛନ୍ତି, କି ମିଠା
ତାହେଲେ ଜାଣିଗଲେ ଯେ ଠାକୁର ଖାଲି ଦେଖିନାହାନ୍ତି ଖାଇଛନ୍ତି ମଧ୍ୟ। ଇଏ ହେଉଛନ୍ତି ଆମର ସେଇ ପ୍ରିୟ ପରମ ଯିଏକି ହେଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ରୂପ। ଏଭଳି କେତେ କେତେ ଘଟଣା ଅଛି, କେତେ ଘଟଣା ଅନୁଭବ କରିଛି ସେଇ ପ୍ରିୟ ପରମକୁ ଆମେ ଜୀବନରେ ପାଇଛୁ। ସେଇ ଆମ ଜୀବନର ଗୋଟିଏ ମୁକ୍ତି, ସେଇ ଆମ ଜୀବନର ଲକ୍ଷ୍ୟ। ତାଙ୍କୁ ଧରି ତାଙ୍କୁ ଶ୍ରୀଚରଣରେ ନିଜର ଭକ୍ତି ଶ୍ରଦ୍ଧା ନିବେଦନ କରି ଆମେ ଯେତେ ତାଙ୍କର ନୀତି ନିୟମକୁ ପରିପାଳନ କରି ଚାଲିବା ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଯେଉଁ ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିବ ସେଇ ନିର୍ଦ୍ଦେଶକୁ ପରିପାଳନ କରି ଆମେ ସତ୍ସଙ୍ଗ ପଥରେ ନିର୍ଭୀକ ଭାବରେ ଆଗେଇ ଚାଲିବା। କୌଣସି ରୋଗ, କୌଣସି ମାନେ ମୃତ୍ୟୁ ଯନ୍ତ୍ରଣା ବି ଆମଠାରୁ ବହୁତ ଦୂରରେ ରହିବ, କାହିଁକି ନା ଆମେ ପରମ ପିତା ଆମ ହାତ ଧରିଛନ୍ତି। ତାଙ୍କରି ପ୍ରତି ଭକ୍ତି ଶ୍ରଦ୍ଧା ନେଇ ଆମେ ଅଭୟ ପଥରେ ଆଗେଇ ଚାଲି ତାଙ୍କରି ଜୟଗାନ କରି ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ।